ଦିନାପାଲି ବ୍ଲକ ଶ୍ରମିକ ମହାସଂଘର ସମସ୍ତ ପ୍ରମୁଖ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀ ଓ କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଅକ୍ଟୋବର 4 ତାରିଖ ଦିନ ନୂଆପଡ଼ାଠାରେ ହେବାକୁ ଥିବା ଶ୍ରମିକ ଆନ୍ଦୋଳନ ଡାକରାକୁ ସଫଳ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ମିଟିଂ କରି ଶ୍ରମିକମାନଙ୍କୁ ଏକଜୁଟ କରିବା ପାଇଁ ବୈଠକରେ ପ୍ରସ୍ତୁତି କରାଯାଇଥିଲା। ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ନୂଆପଡ଼ା ସଦର ମହକୁମାକୁ ତୁରନ୍ତ ସ୍ଥାନାନ୍ତରଣ କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖାଲି ଥିବା ସମସ୍ତ ପଦପଦବୀକୁ ତୁରନ୍ତ ପୂରଣ କରିବା, ମନରେଗାରେ ଜିଲ୍ଲା ସାରା ବକେୟା ଥିବା ପାଉଣା ତୁରନ୍ତ ପ୍ରଦାନ, ମନରେଗାରେ ବ୍ୟାପକ ଦୁର୍ନୀତିର ତଦନ୍ତ, ନିର୍ମାଣ ଶ୍ରମିକଙ୍କ କୋଭିଡ୍ ସହାୟତା ତୁରନ୍ତ ପ୍ରଦାନ ଇତ୍ୟାଦି ଦାବିରେ ଆସନ୍ତା ଆନ୍ଦୋଳନ ହେବ ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ବୈଠକରେ ପ୍ରସ୍ତୁତ କରାଯାଇଥିଲା। ପ୍ରମୁଖ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀ ଓ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ବୈଠକରେ ସାମିଲ ହୋଇଥିଲେ। ଏହାପରେ ପ୍ରତ୍ୟେକ ପଞ୍ଚାୟତରେ ଶ୍ରମିକମାନଙ୍କ ବୈଠକ କରି ଆନ୍ଦୋଳନ ପାଇଁ ପ୍ରସ୍ତୁତ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହି ସଭାରେ ମହାସଂଘର ବରିଷ୍ଠ ନେତା ଶ୍ରୀ କେଶବ ବେହେରା, ପ୍ରଦୀପ ଦଣ୍ଡସେନା, ଶୁକ୍ଲାମ୍ବର ନିଆଲ, ଯଜାତି ମେହେର, ଅଜୟ ଧରୁଆ ପ୍ରମୁଖ ସାମିଲ ହୋଇ ନିଜ ନିଜ ମନ୍ତବ୍ୟ ଓ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସିନାପାଲି ବ୍ଲକର ପ୍ରମୁଖ କର୍ମକର୍ତ୍ତା ପ୍ରେମଲାଲ ନାୟକ, କୋଦଣ୍ଡ ରାଉତରାୟ, ଅଭିଷେକ ମସ୍ରା, ପୁସ୍ତମ ମସ୍ରା, ସତ୍ୟବାନ କଟା, ରଶ୍ମିରଞ୍ଜନ ରଣା, ମୁରଲୀ ତାଣ୍ଡି, ପରଶୁରାମ ବିସି ପ୍ରମୁଖ ବୈଠକର ସଫଳ ଆୟୋଜନ କରିବା ସହିତ ଆଗାମୀ ଆନ୍ଦୋଳନରେ ସିନାପାଲି ବ୍ଲକରୁ ଅଧିକରୁ ଅଧିକ ସଂଖ୍ୟାରେ ଆନ୍ଦୋଳନକାରୀ ଶ୍ରମିକ ଭାଇ ଓ ଭଉଣୀମାନେ ଯୋଗଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ସମୟ ଲାଇଭ।